ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ଏବେ ଏବେ ଯେଉଁ ଯୁକ୍ତ ଦୁଇ ପିଲାଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ଯାହାକି +2 ପରୀକ୍ଷା ବାତିଲ ଯଦି ହେଇଯାଉଛି ବା ହୁଏ, ତେବେ ଆମକୁ କେଉଁଭଳି ଆଧାରରେ ମାର୍କ ଦିଆଯିବ, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କୁ କେଉଁଭଳି ଭାବରେ ମାର୍କ ଦିଆଯିବ। ପ୍ରଥମତଃ ରେଗୁଲାର, ଦ୍ୱିତୀୟତଃ ଏକ୍ସ ରେଗୁଲାର, ତୃତୀୟତଃ କମ୍ପାର୍ଟମେଣ୍ଟ। ପ୍ରଥମେ ଆମେ ଜାଣିବା କମ୍ପାର୍ଟମେଣ୍ଟ। କମ୍ପାର୍ଟମେଣ୍ଟ ପିଲାମାନଙ୍କୁ ଦିଆଯିବ କିପରି ମାର୍କ ଦିଆଯିବ? ଧରାଯାଉ ଆପଣମାନେ ଦୁଇଟି ପେପରରେ ଫେଲ୍ ହେଇଛନ୍ତି ଓ ଚାରୋଟି ପେପରରେ ପାସ୍ କରିଛନ୍ତି, ବା ଆପଣମାନେ ଧରାଯାଉ ତିନିଟି ପେପରରେ ଫେଲ୍ ହେଇଛନ୍ତି, ତିନିଟି ପେପରରେ ପାସ୍ କରିଛନ୍ତି। ଆପଣ ଯେଉଁ ତିନିଟି ପେପରରେ ପାସ୍ କରିଛନ୍ତି, ସେଇ ତିନିଟି ପେପରର ମାର୍କକୁ ଆଧାର କରି ଫେଲ୍ ହୋଇଥିବା ପେପର ଗୁଡ଼ିକରେ ଆପଣଙ୍କୁ ମାର୍କ ଦିଆଯିବ। ଆଉ ରହିଲା ଏକ୍ସ ରେଗୁଲାର ଆଉ ରେଗୁଲାର। ରେଗୁଲାରରେ ଯେପରି ମାର୍କ ଦିଆଯିବ, ଏକ୍ସ ରେଗୁଲାରରେ ମଧ୍ୟ ସେପରି ମାର୍କ ଦିଆଯିବ। ଧରାଯାଉ ଆପଣଙ୍କୁ 10th ଆଉ 12 ଫାର୍ଷ୍ଟ ଇୟର୍ ପରୀକ୍ଷାର ମାର୍କ ମିଶାଇ ଆପଣଙ୍କୁ ଆଧାର କରି 12th ଏକ୍ଜାମ୍ରେ ଆପଣମାନଙ୍କୁ ମାର୍କ ଦିଆଯିବ। ଏହା ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍। ଏ ରିଲେଟେଡ଼୍ ଆଗକୁ ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ।